ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜରିଆରେ କୃଷକମାନଙ୍କୁ ପଶୁପାଳନ ବ୍ୟବସାୟରେ ଉତ୍ସାହିତ କରିବା ପାଇଁ ଦେଶର କେନ୍ଦ୍ର ସରକାର ଏସବିଆଇ ପଶୁପାଳନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ସେମାନଙ୍କର ପଶୁପାଳନ ବ୍ୟବସାୟ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏସବିଆଇ ପଶୁପାଳନ ଲୋନ୍ ଯୋଜନା ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ପଶୁପାଳନ ବ୍ୟବସାୟ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହା ଫଳରେ ସେମାନେ ବ୍ୟବସାୟ କରିବା ସମୟରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଦେଶର ଅନେକ କୃଷକ ଏବେ ମଧ୍ୟ ବହୁତ ଗରିବ। ସେମାନେ ଚାହିଁଲେ ମଧ୍ୟ କିଛି ପଶୁ କିଣି ପଶୁପାଳନ ବ୍ୟବସାୟ ଆରମ୍ଭ କରିପାରିବେ ନାହିଁ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଏହିପରି ଚାଷୀଙ୍କୁ ଉପକୃତ କରିବା। ଏହି ଯୋଜନା ଅଧୀନରେ ଆପଣ 1 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଯଦି ଜଣେ କୃଷକ 6 ଲକ୍ଷ ଟଙ୍କା ଲୋନ୍ ନେବେ, ତେବେ ତାଙ୍କୁ କୌଣସି ପ୍ରକାରର ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଏଥି ସହିତ ଏହି ଯୋଜନା ଅନ୍ତର୍ଗତ ସୁଧ ହାର ମଧ୍ୟ ବହୁତ କମ୍ ରଖାଯାଇଛି। ଆପଣ ଏହି ସ୍କିମ୍ ପାଇଁ ଆବେଦନ କରିବା ମାତ୍ରେ 24 ଘଣ୍ଟା ମଧ୍ୟରେ ଲୋନ୍ ଟଙ୍କା ଆପଣଙ୍କ ବ୍ୟାଙ୍କକୁ ଆସିଥାଏ। ଯଦି ଜଣେ କୃଷକ ଏହି ଯୋଜନା ପାଇଁ ଆବେଦନ କରିବାକୁ ଚାହାଁନ୍ତି, ତେବେ ସେ ଦେଶର ନାଗରିକ ହେବା ଉଚିତ। ତାଙ୍କର ପୂର୍ବରୁ କିଛି ପଶୁ ଥିବା ଉଚିତ। ବ୍ୟକ୍ତିର ପଶୁପାଳନ ସମ୍ବନ୍ଧୀୟ ଜ୍ଞାନ ରହିବା ଉଚିତ। ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏସବିଆଇ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ, ଯାହା ପରେ ଆପଣଙ୍କୁ ସ୍କିମ୍ ସମ୍ବନ୍ଧୀୟ ସୂଚନା ସଂଗ୍ରହ କରିବାକୁ ପଡ଼ିବ। ଏହା ପରେ ଆପଣଙ୍କୁ ସମସ୍ତ ତଥ୍ୟ ଫର୍ମରେ ପୂରଣ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ଫର୍ମ ସହିତ ଡକ୍ୟୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ଆପଣଙ୍କୁ ଫର୍ମ ସହିତ ଏହି ଡକ୍ୟୁମେଣ୍ଟଗୁଡ଼ିକ ବ୍ୟାଙ୍କରେ ଦାଖଲ କରିବାକୁ ପଡ଼ିବ। ଏହି ସ୍କିମ୍ ପାଇଁ ଆବେଦନ କରିବାକୁ ଆପଣଙ୍କୁ ଆଧାର କାର୍ଡ, ପରିଚୟ ପତ୍ର, ପାନ୍ କାର୍ଡ, ଜମି ସମ୍ବନ୍ଧୀୟ ଡକ୍ୟୁମେଣ୍ଟ, ଆବାସିକ ପ୍ରମାଣପତ୍ର, passport size photo, mobile number ଦରକାର।